ସୁସମାଚାର କଣ ଭାଇ? ସୁସମାଚାର ଆଜି ଯାହା ଆମେ ଦେଖୁଛୁ, ୟୁଟ୍ୟୁବରେ ବି ଚାଲିଛି, ବଡ଼ ବଡ଼ ପ୍ରଭୁଙ୍କ ଦାସମାନେ ମଧ୍ୟ କହୁଛନ୍ତି, ମଦ ପିଅ ନାହିଁ, ସିଗାରେଟ ଟାଣ ନାହିଁ, ଖଇନି ପୁଡ଼ିଆ ବିଲକୁଲ ପାଟିକୁ ଆକା ନିଅ ନାହିଁ, ବଦଳି ଯାଅ, ବଦଳି ଯାଅ। ଏସବୁ ସୁସମାଚାର ନୁହଁ, ଏହା ଗୋଟେ ବାହାନା। ଓକେ, ଏପରି ଶିକ୍ଷା ଦେବାର ଏକମାତ୍ର କାରଣ ହେଉଛି ବିଶ୍ୱାସୀ ମାନଙ୍କର ମନ ଭରିବାର ବାହାନା, ନିଜ ଇମେଜକୁ ଫେମସ କରିବା ନୂଆ ଉପାୟ ହେଉଛି ଭାଇ ଏହିପରି ଶିକ୍ଷା। ଟିକେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ କେବେ ଏସବୁ ବ୍ୟବହାର କର ନାହିଁ ବୋଲି କହିଛନ୍ତି? ମନରେ ନିଶ୍ଚିତ ଭାବରେ ଉଙ୍କି ଉଠୁଥିବ ପ୍ରଶ୍ନ ଯେ ପ୍ରଭୁ କେବେ ବି କହିନାହାନ୍ତି, ତ ଏହି ବିଷୟ କହିବା ଜରୁରୀ କଣ ଅଟେ? ସୁସମାଚାର ମାନେ କଣ? ଏଫିସୀୟ 3ର 17 ପଦରେ ଲେଖାଯାଇଛି, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ହୃଦୟରେ ବାସ। ଯଦି ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ହୃଦୟ ମଧ୍ୟରେ ଈଶ୍ୱର ଅଛନ୍ତି ଆଉ ତାହା ନିଶ୍ଚିତ ମୁଖରେ ପ୍ରକାଶ ପାଏ। ଓକେ, ତାହା ହେଉଛି ସୁସମାଚାର। ଯୋହନ 3ର 16 ପଦରେ ଲେଖା ହେଇଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଏ। ଯେ ବି ହଉ, ପ୍ରଭୁ ଯୀଶୁଙ୍କ ବିଷୟ କହିବା ହିଁ ସୁସମାଚାର। ଅନ୍ୟକୁ ତାଗିଦ ଦେବା, ଅନ୍ୟକୁ ଧମକ ଦେବା, ଏସବୁ ସୁସମାଚାର ନୁହଁ। ଏସବୁ ହଉଛି ମନୁଷ୍ୟର ମନରେ ଥିବା ଗୋଟିଏ ଦୁର୍ଗୁଣ, ଆମେ ପ୍ରକାଶ କରୁଛୁ ଅନ୍ୟକୁ। ପ୍ରଭୁ ଯୀଶୁ ନିଜେ ମଧ୍ୟ ବହୁତ ବଡ଼ ବଡ଼ ବିଷୟ କହିଛନ୍ତି। ଜଣେ ଆପଣ ଜାଣିଛନ୍ତି, ଯକ୍ଷ ଜଣେ ବହୁତ ନିର୍ଦ୍ଦୟ ବ୍ୟକ୍ତି ଥିଲେ ଏବଂ ବହୁତ ସେ ଜଣେ ପାପୀ ମଧ୍ୟ ଥିଲେ। ପ୍ରଭୁ କଣ କହିଲେ? ପ୍ରଭୁ କହିଲେ, ଏଇ ମଧ୍ୟ ଅବ୍ରାହମଙ୍କର ସନ୍ତାନ ବୋଲି କହିଲେ। ଆଉ ଗୋଟେ ଚୋରଙ୍କ ବିଷୟ ଚିନ୍ତା କରନ୍ତୁ। ଦୁଇ ଜଣ ଚୋର ଭିତରେ ଜଣ ଚୋରକୁ ସେ କହିଲେ, ତୁମେ ଆଜି ମୋ ସହିତ ପାରାଦିସରେ ଉପସ୍ଥିତ। ଜଣେ ବ୍ୟଭିଚାରିଣୀ ସ୍ତ୍ରୀକୁ ମଧ୍ୟ ଯୀଶୁ କହିଲେ, ମୁଁ ତମକୁ ଦଣ୍ଡନୀୟ ବୋଲି ଭାବୁନାହିଁ। ଚିନ୍ତା କରନ୍ତୁ ପ୍ରିୟ ବନ୍ଧୁ, ତ ଆମକୁ କୋଉ ବିଷୟ ମାନିବାକୁ ପଡିବ? ଆମକୁ ନିହାତି ପ୍ରଭୁ ଯୀଶୁଙ୍କର କହିଥିବା ବିଷୟ ହିଁ ମାନିବାକୁ ପଡିବ। ତାହା ହେଉଛି ସୁସମାଚାର। ପ୍ରଭୁ ଯୀଶୁଙ୍କ ବିଷୟ ଅନ୍ୟକୁ ଜଣାଇବା ହେଉଛି ସୁସମାଚାର। ଜଣକୁ ତାଗିଦ କରିବା, ଜଣକୁ କହିବା ଏପରି କର ନାହିଁ, ଏ ଅର୍ଡର ଦେବା, ଏସବୁ ସୁସମାଚାର ନୁହଁ। ଏପରି ଭ୍ରାନ୍ତ ଶିକ୍ଷା ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ଆସୁଛନ୍ତି, ନିଶ୍ଚୟ ଆମେ ଲେଖନ୍ତୁ ଆଉ ଏହିପରି ଆପଣମାନେ ସଠିକ ପ୍ରଭୁଙ୍କର ବିଷୟ ହିଁ ଆପଣ ପାଇପାରିବେ। ଧନ୍ୟବାଦ। Thank you, God bless you. ଆଉ thank you ମୁଁ କହିବି। Good watching my videos.